ରାତି ପାହିଲେ ମହାଶିବରାତ୍ରି, ବିଭିନ୍ନ ଶୈବ ପୀଠରେ ବ୍ୟାପକ ପ୍ରସ୍ତୁତି। ରାତି 10ଟାରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଲୋକନାଥଙ୍କ ପୀଠରେ ସର୍ବବୃହତ ଅଖଣ୍ଡ ଦୀପ ପ୍ରଜ୍ୱଳିତ। ଆରଣିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆଜି ଏକବାର କାଲି ଜାଗର, ଚଳଚଞ୍ଚଳ ରାଜ୍ୟର ସମସ୍ତ ଶିବ ମନ୍ଦିର। ମହାଶିବରାତ୍ରି ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ଲିଙ୍ଗରାଜ ମନ୍ଦିରରେ ସକାଳ 3ଟାରୁ ପହୁଡ଼ ଖୋଲାଯିବ ଓ 3:30ରେ ମଙ୍ଗଳ ଆଳତୀ, ପରେ ଅନୁଷ୍ଠିତ ହେବ ଅବକାଶ ନୀତି। ସକାଳ 3:30ରୁ 11ଟା ପର୍ଯ୍ୟନ୍ତ ସାହାଣ ମେଲା ଦର୍ଶନ। ରାତି 10ଟାରେ ମହାଦୀପ ଉଠିବାର ନୀତି ନିର୍ଦ୍ଧାରଣ ହୋଇଥିବାବେଳେ ଶୃଙ୍ଖଳିତ ଦର୍ଶନ ଲାଗି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ, ତାପରେ 3:30-4:30 ମାନେ 4:00-5:00 ପର୍ଯ୍ୟନ୍ତ ଆମର ଭକ୍ତମାନେ ସେବାୟତମାନଙ୍କର ପରିବାରମାନେ ଦର୍ଶନ କରିବେ, ତାପରେ ପବ୍ଲିକମାନେ ଦର୍ଶନ କରିବେ ଆରମ୍ଭ କରିବେ। 11ଟା ପରେ ଛଉ ପରିଷ୍କାର ଅନ୍ୟ ନୀତି ଆଗେଇ ଚାଲିବ। ଚଳିତ ବର୍ଷ ସମସ୍ତେ କାଲି ଯେଉଁ ଥିଲା ସେବାୟତ ମିଟିଂ ସମସ୍ତେ ହଁ କହିଛନ୍ତି, ନିର୍ଦ୍ଧାରିତ ସମୟରେ ମହାଦୀପ ଉଠିବ। ଲାଇନ୍ ସକାଳରୁ ଆରମ୍ଭ ହୋଇଯାଉଛି ଦର୍ଶନ ପାଇଁ, ଆଉ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି, ସେମାନଙ୍କୁ ଗୋଟେ ଶୃଙ୍ଖଳିତ ଭାବରେ ଗର୍ଭଗୃହ ଭିତରକୁ ଛଡ଼ା ହେଉଛି ଆଉ ସେମାନେ ପୂଜା ଅର୍ଚ୍ଚନା କରିକି ବାହାରକୁ ବାହାରୁଛନ୍ତି। ଆଉ ଟ୍ରାଫିକ୍ କେମିତି ସୁରୁଖୁରୁ ଚାଲିପାରିବ ତାକୁ ନେଇକି କେତେଟା ଜାଗାରେ ୱାନ୍ ୱେ ମଧ୍ୟ କରାଯାଇଛି, ଏହାକୁ ନେଇକି ପବ୍ଲିକ ନୋଟିଫିକେସନ୍ ଆଜି ସିପି ଅଫିସ୍ ତରଫରୁ କରାଯାଉଛି। ପାର୍କିଂକୁ ନେଇକି କୌଣସି ବି ଅସୁବିଧା ହେବନି, ଆଉ ଲୋକ ରାସ୍ତା ଜାଣିପାରିବେ। ଏହା ପାଇଁ ସବୁ ଜାଗାରେ ରୋଡ୍ ସାଇନେଜେସ୍ ମାରିବାକୁ ବି ଆମେ ପ୍ଲାନ୍ କରିଛୁ। ସେହିପରି ବାବା ଧବଳେଶ୍ୱର ପୀଠରେ 4 ପ୍ରହର ପୂଜା ପରେ ରାତି 1ଟାରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ପୁଲିସ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 4 ପ୍ରହରରୁ 1ମ ପ୍ରହର ଆରମ୍ଭ ହେବ। ସେ 1ମ ପ୍ରହରରୁ ଦଧି, ଦୁଗ୍ଧ, ମଧୁ, ଘୃତ ଏମିତି 4 ପ୍ରକାରର ଦ୍ରବ୍ୟ ମିଶ୍ରଣରେ ପ୍ରତି ପ୍ରହରରେ ଅଭିଷେକ କରାଯାଇ ମହାଦେବଙ୍କର ପୂଜାର୍ଚ୍ଚନା କରାଯିବ। ବହୁ ଯାତ୍ରୀଙ୍କର ସମାଗମ ହେବ। ଯେହେତୁ କଂକ୍ରିଟ୍ ସେତୁ ଗୋଟେ ନିର୍ମାଣ ହୋଇଯାଇଛି, ଯାତ୍ରୀମାନଙ୍କର ଯିବା ଆସିବାର କୌଣସି ଅସୁବିଧା ହେଉନି। ରାତ୍ରିରେ ମଧ୍ୟ ସେଠି ପୀଠରେ ଜାଗର ବତୀ ଜାଳିବା ପାଇଁ ସବୁ ପୋଲିସ ଏବଂ ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ପୂଜକମାନଙ୍କର ତରଫରୁ ମଧ୍ୟ ପୂଜା କେମିତି ଶୃଙ୍ଖଳିତ ଭାବରେ କରାଯିବ ସେ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଜାଗରରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପ୍ରାୟ 2 ଲକ୍ଷ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ତେଣୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ମନ୍ଦିର ଭିତରେ ଓ ବାହାରେ ଫୋର୍ସ ମୁତୟନ କରାଯିବ। ଏହାସହ ବୈତରଣୀ ଓ ସାଳନ୍ତୀ ନଦୀରେ ପଇଁତରା ମାରିବେ ଓଡ୍ରାଫ୍ ଟିମ୍। ରାତି 12ଟାରେ ମଣି ବାବାଙ୍କ ସୁନାବେଶ ଆରମ୍ଭ ହେବା ସହ ରାତି 2ଟାରେ ଉଠିବ ମହାଦୀପ। ସେହିପରି ମହାଶିବରାତ୍ରିର ଅବ୍ୟବହିତ ପୂର୍ବରୁ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରଜ୍ୱଳିତ ହୋଇଛି ସର୍ବବୃହତ ଜଗତ ମଙ୍ଗଳ ଜାଗର ଦୀପ। ଆସନ୍ତାକାଲି ଭୋର 4ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ। ରାତି 3ଟାରୁ ହରିହର ପୂଜା, ଭୋଗ ସମ୍ପନ୍ନ, ବଡ଼ସିଂହାର ବେଶ ଓ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଆମର ରାତ୍ର 8:30ରୁ ଦ୍ୱାର ଖୋଲାଯାଇ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ ସବୁ ସରି ମହାପ୍ରଭୁଙ୍କୁ ବିଜେ କରାଯାଇ ପଙ୍କଉଦରା ହେଇ ମାଘ ସ୍ନାନ ହେଇକି ସର୍ବସାଧାରଣ ନିମନ୍ତେ 7ଟାରୁ ଆମେ ଦର୍ଶନ ବର୍ତ୍ତମାନ ଏ ବର୍ଷର ଖୋଲାଯାଇଅଛି। ସେପଟେ ଜାଗର ପାଇଁ ଚଳଚଞ୍ଚଳ ରାଉରକେଲାର ସର୍ବପୁରାତନ ଶୈବ ପୀଠ ବେଦବ୍ୟାସ ପୀଠରେ ମହାଦୀପ 3:30-4:15 ଭିତରେ ଉଠିବାର ଧାର୍ଯ୍ୟ କରାଯାଇଛି। ପ୍ରତିବର୍ଷ ଭଳି ଚଳିତ ଥର 10 ଦିନ ଧରି ମେଳାର ଆୟୋଜନ କରାଯାଇଛି। ଶ୍ରଦ୍ଧାଳୁଙ୍କ ପାଇଁ ପୁଲିସ ବ୍ୟବସ୍ଥା ଅଛି, ଫାୟାର ବ୍ରିଗେଡ୍ର ବ୍ୟବସ୍ଥା ଅଛି, ଆଉ ଅନ୍ୟାନ୍ୟ ଭଲେଣ୍ଟିୟର ମାନଙ୍କୁ ଉପରେ ନିଯୁକ୍ତି କରାଯାଇଛି ଆମର ବେଦବ୍ୟାସ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ। ମହାଦୀପ 3:28ରୁ ପୂଜା, 3:28ରୁ 4:15 ମଧ୍ୟରେ ମହାଦୀପ ଉଠିବ, ତ 3ଟାରୁ ଆମର ପୂଜା ଆରମ୍ଭ ହୋଇଯିବ ଭୋର। ଭିଡ଼ ଏଥର ବହୁତ ଦୂରାନ୍ତରୁ ଯେମିତି ଆସୁଛନ୍ତି, ଲକ୍ଷାଧିକର ସମାଗମ ହେବାର ସମ୍ଭାବନା ଅଛି। ଉପବାସ କରି ସନ୍ଧ୍ୟାରେ ଅଖଣ୍ଡ ଦୀପ ଜାଳି ରାତ୍ରି ଉଜାଗର ରହି ବ୍ରତ ପାଳୁଥିବାରୁ ଏହାକୁ ଜାଗର ଓଷା କୁହାଯାଏ। ରାଉରକେଲାରୁ ସସ୍ମିତା ପୃଷ୍ଟି, ଆଠଗଡ଼ରୁ ସନ୍ତୋଷ ପାରିକ, ଚାନ୍ଦବାଲିରୁ ଭାଗୀରଥୀ ସେଠି, ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଓ ଭୁବନେଶ୍ୱରରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।